देख संगत तो कथा बुझी परछि सेना हम पर सेति प्रमाण नै आमे सेना को किछि भी करि परिबा ମୋ ପାଖରେ ପ୍ରମାଣ ଅଛି। अरे सेमिति प्रमाण हले चलिबनी तू तो भलो भाबे जानिछु सेमाला पर आईन कानून पुलिस प्रशासन सब अछि खाली सेति कि नुह सेमाला पाखरे पुरा पुरा टंका भी अछि ଏ ମୋ ପାଖରେ କଲମ ଅଛି ଆଉ ଜଣେ କ୍ରାଇମ ରିପୋର୍ଟର ହିସାବରେ ମୋ ପାଖରେ ମୋବାଇଲ କ୍ୟାମେରା ମଧ୍ୟ ଅଛି। ସାର୍ କଥା ମୁଣ୍ଡ କରି ସବୁ ପ୍ରମାଣ ଏ ମୋବାଇଲ ଭିତରେ ଅଛି। ଝିଅମାନଙ୍କୁ ନେଇ ସିନେମା କରିବା ନା ପର୍ଣ୍ଣ ଭିଡିଓ ଅଶ୍ଳୀଳ ସିନେମା ସୁଟିଂ କରୁଛି ତାର ପ୍ରମାଣ এই মোবাইল ভিতরে আছে। ସାଙ୍ଗ এই মোবাইল ভিতরে ଅଛି ହଁ ତାହା ତ ପୁରା ଜମିଲା ଆଉ ଅତି କମରେ ଆମେ 50 ଲକ୍ଷ ଟଙ୍କା ପାଇଯିବା ହଁ ଆରେ ମାନେ କଣ ସେ ଅନଳ କୁଣ୍ଡରାକୁ ଫୋନ କରି କହିବା 50 ଲକ୍ଷ ଟଙ୍କା ଦେ ମୋବାଇଲ ସବୁ ଭିଡିଓ ଡିଲିଟ କରିଦେବୁ ଆଉ ଯଦି ସେ 50 ଲକ୍ଷ ଟଙ୍କା ନ ଦିଏ ତାହେଲେ ପୋଲିସ ପାଖରେ ନେଇକି ସେ ଭିଡିଓକୁ ଦେଇଦେବା ପୁରା ଫୁଲ ପାପ ନବ ହାଇ ନାଇଁ ସାଙ୍ଗ ସାମାନ୍ୟ କେତେ ଟଙ୍କା ପାଇଁ ମୁଁ ମୋ ସ୍ୱାମୀମାନଙ୍କୁ ମୋ କର୍ମକୁ ମୁଁ କଳୁଷିତ କରିପାରିବିନି। ପୁଅକୁ ପୁରା ନାଣ୍ଡି ବାହାଘର ଲାଗିଛି ଆଉ ଆସିବୁ କହିବୁ ଚାଲିଯିବୁ ତୁ ସିନା ମୋ ହାତରୁ ଖସିଯିବୁ ହେଲେ ମେନ୍ ଭିଲିଆନ ହାତରୁ ଖସି ଯାଇପାରିବୁ ଭିଲିଆନ yes man ଭିଲିଆନ ଦେଖିବୁ ସେ ମେନ୍ ଭିଲିଆନ କିଏ ମୁଁ ଶୁଣୁଛି ତୁ କଣ ଆମ ବେପାର ଉପରେ ଆଖି ପକେଇଛୁ ତୁ ସ୍ୱାଦ ଆଜି ନାଚିବ କେମିତି ତୁ କହିଲୁ ସେଦିନ ମାଧୁରର ହାତ ଧରି ଯେମିତି କବିତା ନାଚିଥିଲା ତୁ ସ୍ୱାଦ ଆଜି ଠିକ ସେମିତି ନାଚିବୁ ବାବା ମୋର ଭାଇ ଟିକେ ପାଳି ଧର ଆରମ୍ଭ କର ପାଦରେ ପାଦ ଛନ୍ଦା ପାଦେନୁ ପୁର ବନ୍ଧା ପାଦରେ ପାଦ ଛନ୍ଦା ପାଦେନୁ ପୁର ବନ୍ଧା ପାଦୁରୀ ହାତ ଧରି ନାଚି ଗୋବିନ୍ଦା ବଜାରେ ବାଜା ବାଲା ତାକ ତିନ୍ଦା ବଜାରେ ବାଜା ବାଲା ତାକ ତିନ୍ଦା ପହଞ୍ଚିବ ତାପରେ ତ ଖେଳ ହଉଛି ସେ ପୋଲିସ ଭୟ ଦେଖୁଛୁ ଭାଇ ପୋଲିସ ଭୟ ଦେଖୁଛୁ ଜାଣିଛୁ କୋଟି କୋଟି ଟଙ୍କାର ସମ୍ପତ୍ତିକୁ କାହା ପାଇଁ କରନ୍ତି ଜାଣିଛୁ ଭାଇ ସବୁ ସେଇ ପୋଲିସ ବାଲାଙ୍କୁ ପାଇବେ ସେ ପୋଲିସ ଆମକୁ ସାହାଯ୍ୟ କରିନଥାନ୍ତା ତାହେଲେ ଆମେ ଝିଅମାନଙ୍କୁ ନେଇ ବ୍ଲାକମେଲିଂ କରିପାରିଥାନ୍ତୁ କି ଝିଅମାନଙ୍କ ଅଶ୍ଳୀଳ ଭିଡିଓ ସୁଟିଂ କରି
ଏରିଆରେ ଏମିତି କୋଉ ପୋଲିସ ନାହିଁ ଯିଏ ଅନଳ କୁନ୍ଦରଠୁ ବଟି ନିଏନି। ଏ ଓଡ଼ିଶାରେ ଏମିତି କୋଉଠି ରହିନାହିଁ ଯାହାର ଡ୍ରେସଲେସ୍ ଭିଡ଼ିଓଟା ଏ ଅନଳ କୁନ୍ଦରର ହାର୍ଡ ଡିସ୍କରେ ସେଭ୍ ହେଇକି ନାହିଁ ବେ। ସବୁ ଏଇ ଅନଳ କୁନ୍ଦରର ଖେଳରେ ବାପା, ସବୁ ଏଇ ଅନଳ କୁନ୍ଦରର ଖେଳ। କଣ କରିବୁ କଣ କରିବୁ ନାଇଁ ତୋର ଶେଷ ଦରକାର। ଆଉ କିଛି ସମୟ ପୋଲିସ ଆସି ପହଞ୍ଚିବ। ଆଉ ଏ ଭିଡ଼ିଓଟା ତା ପାଖରେ ପହଞ୍ଚିବା ପରେ ତୋ ଖେଳ ଶେଷ ହେବାକୁ ଦରକାର। ମୋ ଖେଳ ଶେଷ ହେଇଯିବ। ହଁ ମୋ ଖେଳ ଶେଷ ହେଇଯିବ। ହଁ ଭିଡ଼ିଓ ପାଖରେ ପହଞ୍ଚିବା ପୂର୍ବରୁ ପ୍ରଥମେ ତୋ ବାପା ମାଙ୍କ ଭିଡ଼ିଓକୁ ଟିକେ ଭଲ ଭାବରେ ଦେଖି ଦେଇକି ଯାବେ। ତୋ ବାପା ଗୋଟେ ନିରଳ ଜାଗାରେ ବସି ଆଶ୍ରା ଫାଟି ଦେଉଛି। ଆଉ ତା ଚାରିପଟେ ଯୋଉ ଲୋକମାନେ ଅଛନ୍ତି ସେମାନେ ହଉଛନ୍ତି ମୋରି ଲୋକ। ଏବେ ଏବେ କହିବି ତ ତୋ ବାପାକୁ ସିଧା ଖାଲାସ କରିଦେବେ। ତମର ସେମିତି କିଛି କରିପାରିବୁ ନା। ଆମେ କିଛି କରିବୁନୁ। ଯାହା କରିବ ସବୁ ଡକ୍ଟର କରିବ। ଆଉ ଡକ୍ଟର ରିପୋର୍ଟରେ ଲେଖିବ ତୋ ବାପା ଅତ୍ୟଧିକ ମଦ୍ୟପାନ କରି ରେଳ ଲାଇନରେ ସୁଇସାଇଡ୍ କରିଦେଇଛି। ତୋ ଭଉଣୀ କେମିତି ବସ୍ ଷ୍ଟପ୍ରେ ବସ୍କୁ ଆଇ କରୁଛି? ଆଉ ତୋ ଭଉଣୀ ଚାରିପାଖରେ ଯୋଉ ଲୋକ ଅଛନ୍ତି ସେ ହଉଛନ୍ତି ଆମ ଲୋକ। ତୋ ଭଉଣୀ କିଛି ତା ଟେକି ନେଇଥିବେ ରେପ୍ କରି ଗାଁ ମୁଣ୍ଡ ବଡ଼ ଗଛରେ ପାଇକି ଦେବେ। ଆଉରୁଛି ଦେଖ ତୋ ମା ବର୍ତ୍ତମାନ ମନ୍ଦିର ସିঁଢି ଓହ୍ଲଉଛି। ଯୋଉ 407 ଆସୁଛି ସେଇଟା ହଉଛି ଆମର 407। ଏବେ କହିବି ତ ତୋ ମାକୁ ସିଧା ଚଢେଇକି ପାଟଣ ଭଳିଆ କାଟିଦେବେ ଭାଇ। ତୋ ଭଉଣୀ ମରିବ ସୁଇସାଇଡ୍ କରି। ମରିବୁନା ସେମାନଙ୍କୁ ମାରିବ। ଡିସିସନଟା ତୋ ହାତରେ। ଡିସିସନଟା ତୋ ହାତରେ। ଯେତେ ଶୀଘ୍ର ଡିସିସନ ନବୁ ସେତେ ଶୀଘ୍ର ତୋ ପାଇଁ ଫାଇଦା। ଆମକୁ ଲାଲି ଏଠି ଦେଖେଇବୁ ନାହିଁ। ଡିସିସନ ନବୁ ତ ତୋ ପାଇଁ ଫାଇଦା, ନହେଲେ ସଳ ପୁରା ଖାଲା।